ବାବଦରେ ଟିକେ କହିବି। ମୋ ମୋ ମାମୁଁ ଘର ହେଉଛି ଲୁଣିଆ ଖପରପଦା, ଶହୀଦନଗର ପାଖରେ ଯେଉଁ ଖପରପଦା ବୋଲି ଯେଉଁ ଗାଁ ଅଛି, ସେ ଗାଁରେ ମୋ ବୋଉର ଜନ୍ମ ସ୍ଥାନ। ସେଇଟା ମୋ ମାମୁଁ ଘର ଗାଁ। ସେଠି ମୋ ଅଜାଙ୍କ ନାଁ ହେଲା ଦ୍ୱିଜ ସାହୁ। ତାଙ୍କର ଗୋଟିଏ ବୋଲି ପୁଅ ଲୋକନାଥ, ଆଉ ଗୋଟିଏ ବୋଲି ଝିଅ ମୋ ବୋଉ ସମ୍ପଦ। ଅଜା କଲିକତାରେ ଚାପଦାଲରେ ଚଟକଳରେ କାମ କରିକି ତାଙ୍କର ଜୀବିକା ନିର୍ବାହ କରୁଥିଲେ। ବଡ଼ ଅଜା ଯିଏ ସେ କପିଳ ସାହୁ, ତାଙ୍କ ପୁଅ ଭିକାରୀ ଚରଣ ସାହୁ, ଆଉ ତାଙ୍କ ପୁଅ ମଧ୍ୟ ରବୀନ୍ଦ୍ର, ବୈଲୋଚନ ଇତ୍ୟାଦି ସବୁ ଖପରପଦାରେ ଏବେ ସେମାନେ ସବୁ ବାସ କରିକି ରହିଛନ୍ତି, ଭଲରେ ଅଛନ୍ତି ଭଗବାନଙ୍କ କୃପାରୁ। ମୋ ମାମୁଁ ଘର ହେଲା ଖପରପଦା। ମୋ ବୋଉ ସେଇ ମୂଲକରୁ ଆସିଥିଲା। ଆଉ ଏଠି ଖୁବ୍ ଉଜ୍ଜଳ କରିକି ଏ ପରିବାରକୁ ଏବଂ ଗାଁରେ ଗୋଟେ ଆଦର୍ଶ ମା ହେଇକି, ଆଦର୍ଶ ନାରୀ ହେଇକି ମହନୀୟତାର ସହ ଏବଂ ଖୁବ୍ ଉନ୍ନତ ମାନେ ବାସନା ନେଇକି ସମସ୍ତେ ଧନ୍ୟ ଧନ୍ୟ କରନ୍ତି, ସମସ୍ତେ ତା କଥା ଚିନ୍ତା କରନ୍ତି। ଦୁଃଖୀ ରକ୍ଷୀ କଥା ବୋଉ ଆଗେ ବୁଝେ। ଏଇଟା ମୋ ମା ବୋଲି ମୁଁ ଏକଥା କହୁନି, ତା ପାଇଁ ଫୁଟାଣି କହୁନି। ସେ କରେ ଏବଂ କେତେ ଲୋକଙ୍କ ହାତରେ ଗଣ୍ଡେ ଲୁଚେଇକି ଖାଇତେ ଦେବ, କେତେ କ'ଣ କରିବୁ କାହାକୁ ଦେବ, କାଳେ ତା ଦିଅର ମାନେ କେହି କିଛି କ'ଣ ମାନେ ଟିକେ ଚିନ୍ତା କରିବେ, ଦେଇ ଦେଉଛି, ଏ କରୁଛି, ସେ କରୁଛି। ବୋଉ ବହୁତ ଭଲ ଲୋକ। ମୋ ବୋଉ ଖପରପଦାରୁ ଆସିଥିଲେ, ସାଇରା।